ଦିନକୁ ଦିନ ଘନଉଛି ତିରୁପତି ବିବାଦ। ପଶୁ ଚର୍ବି ମିଶ୍ରଣ ଅଭିଯୋଗ ପରେ ଏବେ ସେଥିରେ ତମାଖୁ। ଜଣେ ଭକ୍ତ ଆଣିଲେ ସାଂଘାତିକ ଅଭିଯୋଗ, ଦେଶରେ ଜାରି ତୀବ୍ର ପ୍ରତିବାଦ। ଲଡୁରେ ପଶୁ ଚର୍ବି ମିଶା ଘଟଣା ଦିନକୁ ଦିନ ତେଜିବାରେ ଲାଗିଛି। ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ପ୍ରସାଦ ରୂପେ ଦିଆଯାଉଥିବା ଲଡୁରେ ମିଶୁଛି ତମାଖୁ, ସେଥିରେ ତମାଖୁ ମିଳିଛି ବୋଲି ଜଣେ ଭକ୍ତ ଅଭିଯୋଗ ଆଣିଛନ୍ତି। ଭକ୍ତ ଜଣକ ଅଭିଯୋଗ କରିଛନ୍ତି ଯେ ସେ ତିରୁପତିର ପ୍ରସିଦ୍ଧ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରରେ ପ୍ରସାଦ ଭାବରେ ପାଇଥିବା ଲଡୁରେ ତମାଖୁ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖମ୍ମମ୍ ଜିଲ୍ଲାର ବାସିନ୍ଦା ଡୋନ୍ଥୁ ପଦ୍ମାବତୀ କହିଛନ୍ତି ଯେ ସେ ସେପ୍ଟେମ୍ବର 19 ତାରିଖରେ ତିରୁପତି ମନ୍ଦିର ପରିଦର୍ଶନ କରିବା ପରେ ଲଡୁରୁ ତମାଖୁ ଆବିଷ୍କାର କରିଥିଲେ। ପଦ୍ମାବତୀ ଲଡୁରୁ ଗୁଟ୍କା ଖଣ୍ଡ କାଗଜ ପାଇବା ପରେ ତାଙ୍କ ପରିବାର ଏବଂ ପଡ଼ୋଶୀଙ୍କୁ ଏ ବିଷୟରେ ଜଣାଇଥିଲେ। ଏହି ସମୟରେ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପଦ୍ମାବତୀ ନିଜର ଦୁଃଖ ପ୍ରକାଶ କରି କହିଛନ୍ତି ଯେ ମୁଁ ଯେତେବେଳେ ପ୍ରସାଦ ଆଗରେ ଲଡୁ ପାଇଲି, ସେତେବେଳେ ଏକ ଛୋଟ କାଗଜର ଗୁଡ଼ାଯାଇଥିବା ତମାଖୁ ଖଣ୍ଡ ପାଇ ମୁଁ ଭୟଭୀତ ହୋଇଥିଲି। ପ୍ରସାଦ ପବିତ୍ର ହେବା ଉଚିତ, ପ୍ରସାଦରୁ ଏହିପରି ପ୍ରଦୂଷଣ ସାମଗ୍ରୀ ମିଳିବା ହୃଦୟ ବିଦାରକ ଅଟେ। ଏ ରିପୋର୍ଟ ଲକ୍ଷ ଲକ୍ଷ ତିରୁପତି ଭକ୍ତଙ୍କ ମଧ୍ୟରେ ଭୟ ଉପୁଜାଇଛି। ପୂର୍ବରୁ ଲଡୁରେ ପଶୁ ଚର୍ବି ମିଳିଥିବା ଅଭିଯୋଗ ଆସିବା ପରେ ଏବେ ତମାଖୁ ମିଶିବା ଖବର ଚାଞ୍ଚଲ୍ୟ ଖେଳାଇଛି। ଦୀର୍ଘଦିନ ଧରି ଲକ୍ଷ ଲକ୍ଷ ତୀର୍ଥଯାତ୍ରୀଙ୍କ ପାଇଁ ଶୁଦ୍ଧତା ଏବଂ ଭକ୍ତିର ପ୍ରତୀକ ହୋଇ ଆସୁଥିବା ଏହି ତିରୁପତିର ଲଡୁକୁ ନେଇ ବିଭିନ୍ନ ପ୍ରକାର ବିବାଦ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।